ଆରେ ଆସ ସମସ୍ତେ, ସିଆଡ଼େ ସେଲ୍ଫି କଣ୍ଟେଷ୍ଟ ହେଲାଣି, ଆସ। ଆଜି ଆମ କଲେଜ କ୍ୟାମ୍ପସରେ ମୁଖ୍ୟ ଆକର୍ଷଣ, ଆଜି ଆମେ ଆରେଞ୍ଜ କରୁଛୁ ଏମିତି ଗୋଟେ ଇଭେଣ୍ଟ ଯାହାକୁ ଦେଖିଲେ କିଛି ହବନି, ଖାଲି ଟାଇମ ପାସ ହବ। ଆଜି ଆମେ ଆରେଞ୍ଜ କରିଛୁ ସେଲ୍ଫି ହିରୋ କଣ୍ଟେଷ୍ଟ। ଆମ କଲେଜର ବିଲ୍ଡିଂର ଟପ୍ରେ ଥିବା ଫ୍ଲାଗ୍ ପାଖରେ ଯାଇ ଯିଏ ସେଲ୍ଫି ଉଠେଇବ ତାକୁ ମିଳିବ ବେଷ୍ଟ ବାହାଦୁରୀ ଆୱାର୍ଡ, ଆଉ କିଛି ନୁହେଁ। ୟୁ ଶଟ୍ ଅପ୍। ତାହେଲେ କଣଟା ମିଳିବ କହୁନ। ତାକୁ ଡିକ୍ଲେୟାର କରାଯିବ ଏ ବର୍ଷର କଲେଜ ହିରୋ। ଆରେ ଏହିଆ ଯଦି ମିଳିବ ସେ ଡେଞ୍ଜର ଜୋନ୍ କୁ କିଏ କାଇଁ ଯିବ କହିଲୁ? ଯିବ ଯିଏ ହିରୋ ସେ ଯିବ, ତୋ ଭଳିଆ ଜିରୋ ନୁହେଁ। ଆମ କଲେଜରେ କଣ କି ହିରୋ ନାହାନ୍ତି? ସବୁ ଗୁଡା ଜିରୋ। ଆରେ ଉଠ ଉଠ, ମୁଁ ଯିବି। ଆଇ ଆମ ସିଓର ସିଓର ତୁ ଯିବୁ। ହଁ ଏ ଭାଇ ମାନେ ଶୁଣ ରେ, କାଲି ରାସ୍ତାରେ ଗଲା ବେଳେ ଗୋଟେ ବୁଢ଼ାଟା ଆକ୍ସିଡେଣ୍ଟ ହେଇପଡ଼ିଲା। ମୁଁ କହିଲି ସାଙ୍ଗ ଟିକେ ଧଇଲୁ ତାକୁ ଆମ୍ବୁଲାନ୍ସ ଯାଇ ନେଇଯିବା, ମତେ କଣ କହିଲା କହିଲ, ମୋ ମୁଣ୍ଡ ବୁଲଉଛି। ଉପରକୁ ଚଲିଲା ବେଳକୁ ତୋର ଆଉ ମୁଣ୍ଡ ବୁଲଉଛି। ବାପାରେ ଝିଅଙ୍କ କଥାରେ କି ପାୱାର। ଏବେ ପ୍ରକାଶ ପାଟ୍ଟଶାଣୀ ସାଜିବାକୁ ଯାଉଛନ୍ତି ଆମର ସେଲ୍ଫି ହିରୋ। ଶୁଣ ହଉ, ଏଥର କିଏ ଫଟେଇବ ଆଉ ଉଠେଇବ ଯାଉ ଦେଖିବା, ଯାଉ ଦେଖିବା କିଏ ଯିବ। ଯିବି ମୁଁ ମୁଁ କିଏ ହବ କିଏ ହବ ତୁ କହିଲୁ କିଏ କହିଲୁ କୋଉଠୁ ଭାଇ ଏଇଠି ବାବୁନି, ଏଇଟା କମେଡି ଶୋ ନୁହେଁ। ଓକେ ଜାଣିଛୁ ଆମେ ଏଇଟା ହଉଛି ଟ୍ରାଜେଡି ଶୋ, କିନ୍ତୁ ତୋ ଭଳିଆ ଝିଅମାନେ ଏଭଳି ଯୁବ ସମାଜକୁ ମାରିଦେବାକୁ ଚାହୁଁଛନ୍ତି, କାରଣ ଏଭଳି ଷ୍ଟ୍ରଙ୍ଗ ପିଲା ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ ଏଇ ଭଳିଆ ପିଲା ଯିବେ ବନ୍ଧୁକ ଧରି ସାମ୍ନା କରିବାକୁ, କିନ୍ତୁ ତୋ ଭଳିଆ ରାକ୍ଷା ଶୁଣି ସେମାନଙ୍କୁ ପେଲିକି ମାରିଦେବାକୁ ଚାହୁଁଛି ଚାହୁଁଛି ଚାହୁଁଛି। ଯଦି ତୋ ବୟଫ୍ରେଣ୍ଡ ର ଦମ ଅଛି ତାକୁ ଡାକୁନି ଦେଖିବା। ଘରେ ବସିକି ସେଲ୍ଫି ନଉଥିବ, ଏକ ଚାପଡା ଦେବି ତୋ ଗାଲ ବୁଲେଇ ଦେବି, ଏମିତି ଇଚ୍ଛା ହଉଥିଲା ପ୍ରିନ୍ସିପାଲକୁ କହିବାକୁ। ଛେ, ଠିକ ଜମିଆଇଲା ବେଳକୁ ମୋ ପ୍ରେଷ୍ଟିଜଟାକୁ ଝିଅଙ୍କ ଆଗରେ କଚ୍ କଚ୍ କରି କାଟି କିମା କରିଦେଲା। ହଁ ସାଙ୍ଗଟା ମୁହଁଟାକୁ ଦେଖିଛୁ ନା କେତେ ବିରକ୍ତି ଲାଗେ, ଗୋଟେ ଫୁଟବଲ ଉପରେ ଯେମିତି ଗୋଟେ ନିଶଟାକୁ କିଏ ଅଠା ମାରିକି ଥୋଇଛି, ଇଚ୍ଛା ହଉଥିଲା ନିଶଟା ଉପାଡ଼ି ଦିଅନ୍ତି କି। ପ୍ରିନ୍ସିପାଲ ସାର୍, ସବୁବେଳେ ଗୋଟେ ମଜା ଦେଲ ଗୋଟେ।
ଏତେକ କାହିଁ ପିନ୍ଧିଛି ଆମେ ଜାଣିବୁ କଣ ଦେଖିବୁ କଣ ବୁଝିପାରିଲୁ ତାପରେ ତୁ ବିଶ୍ୱାସ କରିବୁନୁ ସିନେମାରେ ଯଦି କଲେଜ ସିକ୍ୱେନ୍ସ ରହୁଛି ହିରୋଇନ୍ ମନା କରୁଛନ୍ତି ସିନ୍ କରିବା